ମଞ୍ଚେଶ୍ୱର ସମୟ ଗାଡ଼ିଆଠାରେ ଥିବା ଜେନ୍ ସ୍ପୋର୍ଟସ୍ ଏକାଡେମୀର ଇଣ୍ଡୋର ହଲ୍ରେ ରବିବାର ଦିନ ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକାଡେମୀର ଆଇନ ପରାମର୍ଶଦାତା ସୁବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଏକାଡେମୀ ଅଧ୍ୟକ୍ଷ ମୀରାରାଣୀ ଦାସ, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ସ୍ପୋର୍ଟସ୍ ଅଧିକାରୀ ଲଳିତ ମହାନ୍ତି, ପୃଷ୍ଠପୋଷକ ଅତୀଶ କୁମାର ରାଉତ, ସମ୍ପାଦକ ଯଶୋବନ୍ତ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଶ୍ୱ କ୍ରୀଡ଼ା ସାମ୍ବାଦିକ ଦିବସ ଉପଲକ୍ଷେ ଏକାଡେମୀ ପକ୍ଷରୁ ସାମ୍ବାଦିକ ସୁରେଶ କୁମାର ସ୍ୱାଇଁ, ଲିଙ୍ଗରାଜ ରାଉତ, ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜୟ କୁମାର ରଣା, ନିରଞ୍ଜନ ରେଡ୍ଡି, ମନୋରଞ୍ଜନ ଦାସ ପ୍ରମୁଖ ବରିଷ୍ଠ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପୁଷ୍ପଗଛ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଜିମ୍ନାଷ୍ଟିକ୍ ଖେଳାଳି ଅଭିଭାବକମାନେ ଉପସ୍ଥିତ ଥିଲେ। ଜୀବନଯାପନ ଆଉ ତା ସହିତ ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବାର ବାର୍ତ୍ତା ଦେଉଛି ଏମ୍ ସ୍ପୋର୍ଟସ୍ ଏକାଡେମୀ। ଏହାସହ ଏକ ଜିମ୍ନାଷ୍ଟିକ୍ ଏକାଡେମୀ ଭାବରେ ନିଜର ସ୍ଥିତି ଏବଂ ସମ୍ମାନକୁ ରାଜଧାନୀ ଭୁବନେଶ୍ୱରରେ ଜାହିର କରିପାରିଛି। 2013ରେ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନର ଆଜି ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, 2022 ଏବଂ 2023ରେ ଦୁଇଥର କଳିଙ୍ଗ ଓପନ, ସର୍ବଭାରତୀୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ଏବଂ ରାଜ୍ୟସ୍ତରୀୟ ଜିମ୍ନାଷ୍ଟିକ୍ ପ୍ରତିଯୋଗିତା ଆୟୋଜନ କରି ବେଶ୍ ଚର୍ଚ୍ଚାରେ ରହିଛି ଜେମ୍ ସ୍ପୋର୍ଟସ୍ ଏକାଡେମୀ। ଜାମ୍ମୁରେ ହେବାକୁ ଥିବା ଏସିଆ କ୍ରୀଡ଼ା ପାଇଁ ଜାତୀୟ ଜିମ୍ନାଷ୍ଟିକ୍ ଖେଳାଳି ମନୋନୟ ପ୍ରତିଯୋଗିତାରେ 16 ଜଣ ବିଚାରକ ସ୍ଥାନ ପାଇଥିବା ବେଳେ ଓଡ଼ିଶାର ଏକମାତ୍ର ବରିଷ୍ଠ ବିଚାରକ ଜେମ୍ ସ୍ପୋର୍ଟସ୍ ଏକାଡେମୀର ଚେୟାରମ୍ୟାନ୍ ମୀରାରାଣୀ ଦାସ ମନୋନୀତ ହୋଇଥିବାରୁ ଏକାଡେମୀ ପକ୍ଷରୁ ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦିଆଯାଇ ସମ୍ମାନିତ କରାଯାଇଥିଲା। ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ। ଏଇଟା ଆମର ପ୍ରତିବର୍ଷ ଆମେ ପାଳନ କରିଆସିଛୁ, ଏ ବର୍ଷ ବି ଆମେ ଏଇଟା ପାଳନ କରୁଛୁ। ଏଇଟା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ମାନେ ପ୍ରତ୍ୟେକଟି ଯେଉଁ ସ୍ପୋର୍ଟସ୍ ପଛରେ ସାମ୍ବାଦିକମାନଙ୍କର ହିଁ ତାଙ୍କର ଅବଦାନ ହିଁ ଅଧିକ, ତ ସେମାନଙ୍କର ଏନକରେଜମେଣ୍ଟ ପାଇଁ ଆମେ ଏଇଟା କରୁଛୁ ଯେ ସେମାନେ କେମିତି ପ୍ରେରଣା ପାଆନ୍ତୁ, ଉଚ୍ଚେତ ହୁଅନ୍ତୁ, ଯେ ସ୍ପୋର୍ଟସ୍କୁ ସେମାନେ ଏତେ ଆଗକୁ ନେଉଛନ୍ତି, ଏନକରେଜ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଦିନଟା ହେଉଛି ସ୍ପେଶାଲ, ତ ସେମାନଙ୍କ ଉତ୍ସାହିତ କରିବା ପାଇଁ ଆମେ ଆଜିର ଦିନଟାକୁ ପାଳନ କରୁଛୁ। ଆମର ପ୍ରତିବର୍ଷ ଭଳି ଜେନ୍ ସ୍ପୋର୍ଟସ୍ ଜିମ୍ନାଷ୍ଟିକ୍ ଉପରେ ଖେଳ ଅନୁଷ୍ଠିତ ହେଉଛି ଏବଂ ଏଇଟା ହେଉଛି ବିଶ୍ୱ ଗଣମାଧ୍ୟମ ଖେଳ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ପ୍ରତିବର୍ଷ ମଧ୍ୟ ଆମେ କରୁଛୁ। ବିଶ୍ୱ ସାମ୍ବାଦିକ ସମ୍ମିଳନୀ ହିସାବରେ ଆମେ ସ୍ପୋର୍ଟସ୍ ତରଫରୁ ଆମେ ପ୍ରତ୍ୟେକ ସ୍ପୋର୍ଟସ୍ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିକି ଆମ ଅନୁଷ୍ଠାନ ଜେମ୍ ସ୍ପୋର୍ଟସ୍ ତରଫରୁ ଅଧ୍ୟକ୍ଷା ଶ୍ରୀମତୀ ମୀରାଣୀ ଦାସ ମହୋଦୟା ସେ ତାଙ୍କର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ବିଷୟରେ ଆଲୋଚନା କରିକି ତାଙ୍କୁ ସମ୍ବୋଧିତ କରୁଛନ୍ତି।